ତେବେ ବର୍ତ୍ତମାନ ଯାହା ସୂଚନା ମିଳୁଛି ଆଗାମୀ 4-5 ଦିନ ବଢ଼ିବ ଶୀତ। ଗତ 24 ଘଣ୍ଟାରେ 12 ଜିଲ୍ଲାରେ 15 ଡିଗ୍ରୀ ତଳେ ତାପମାତ୍ରା। ତେବେ ପୁଣି ଆଗାମୀ ଦିନମାନଙ୍କରେ ପାଣି ଆସୁଛି ଆଉ ଏକ ଲଘୁଚାପ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଉପରେ ନଜର ପକାଇବା ଯାହାକି ବିଶେଷଜ୍ଞମାନେ ଏବେ ଜାରି କରିଛନ୍ତି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଏହି ଚ୍ୟାନେଲ ଯଦି ନୂଆ କରି ଆସିଛନ୍ତି ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବା ଦିଅନ୍ତୁ। ତେବେ ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଶୁଖିଲା ରହିବ, ହେଲେ ଶୀତର ପ୍ରକୋପ ବଢ଼ିବ। ଉତ୍ତର ପଶ୍ଚିମ ଉତ୍ତର ଦିଗରୁ ଓଡ଼ିଶା ମଧ୍ୟକୁ ଥଣ୍ଡା ଶୁଷ୍କ ବାୟୁ ପ୍ରବେଶ କରୁଥିବାରୁ ଆଗାମୀ 4-5 ଦିନ ଯାଏଁ ରାତ୍ରିକାଳୀନ ତାପମାତ୍ରା 2-3 ଡିଗ୍ରୀ ଯାଏଁ କମିବ, ଯାହାର ପ୍ରଭାବ ଶୀତ ଉପରେ ପଡ଼ିବ। ତେବେ ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଶୁଖିଲା ରହିବ, ହେଲେ ଶୀତର ପ୍ରକୋପ ବଢ଼ିବ। ଉତ୍ତର ପଶ୍ଚିମ ଉତ୍ତର ଦିଗରୁ ଓଡ଼ିଶା ମଧ୍ୟକୁ ଥଣ୍ଡା ଶୁଷ୍କ ବାୟୁ ପ୍ରବେଶ କରୁଥିବାରୁ ଆଗାମୀ 4-5 ଦିନ ଯାଏଁ ରାତ୍ରିକାଳୀନ ତାପମାତ୍ରା 2-3 ଡିଗ୍ରୀ ଯାଏଁ କମିବ, ଯାହାର ପ୍ରଭାବ ଶୀତର ପ୍ରକୋପ ବଢ଼ିବ। ତେବେ ଏପରି ପୂର୍ବାନୁମାନ କରିଛନ୍ତି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ତେବେ ପାଣିପାଗ ବିଜ୍ଞାନୀ କହିବା ଅନୁସାରେ ଗତ 24 ଘଣ୍ଟାରେ ଓଡ଼ିଶାର ପାଗ ସାଧାରଣତଃ ଶୁଖିଲା ରହିଥିଲା। ପାଖାପାଖି 19 ସ୍ଥାନରେ ରାତ୍ରିର ତାପମାତ୍ରା 15 ଡିଗ୍ରୀ ତଳେ ରେକର୍ଡ କରାଯାଇଛି। ଦାରିଙ୍ଗବାଡ଼ିରେ ସର୍ବନିମ୍ନ 7.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ଫୁଲବାଣୀରେ 10 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ତ ସେହିପରି ଫୁଲବାଣୀରେ ଘନ କୁହୁଡ଼ି ଅନୁଭୂତ ହୋଇଛି। ମାଲକାନଗିରି କୋରାପୁଟ ପରି କେତେକ ଜିଲ୍ଲାରେ ଅଳ୍ପ କୁହୁଡ଼ି ଦେଖିବାକୁ ମିଳିଛି, କିନ୍ତୁ ଉପକୂଳ ଓଡ଼ିଶାରେ ରାତ୍ରିକାଳୀନ ତାପମାତ୍ରା 0.5-1.5 ଡିଗ୍ରୀ ଯାଏଁ ତଳକୁ ଖସିଥିବା ବେଳେ ଅଭ୍ୟନ୍ତରୀଣ ଓଡ଼ିଶାରେ 0.5-2 ଡିଗ୍ରୀ ଯାଏଁ ତଳକୁ ଖସିଛି ବୋଲି ପାଣିପାଗ ବିଜ୍ଞାନୀ କହିଛନ୍ତି। ତେବେ ସେପଟେ ଯାୱାଦ ବାତ୍ୟା କ୍ଷୟକ୍ଷତି ଆକଳନ ପାଇଁ ଓଡ଼ିଶା ଗସ୍ତରେ ଆସିଥିବା 6 ଜଣିଆ କେନ୍ଦ୍ର ଅନ୍ତର ମନ୍ତ୍ରାଳୟ ଟିମ୍ ଗତ 2 ଦିନ ଧରି 6 ଜିଲ୍ଲାରେ କ୍ଷତିଗ୍ରସ୍ତ ଅଞ୍ଚଳ ଅନୁଧ୍ୟାନ କରିବା ପରେ ଆଜି ରାଜ୍ୟର ସରକାରଙ୍କ ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ହେଲେ ଆଲୋଚନା ବେଳେ ପ୍ରାଥମିକ ଆକଳନ ଅନୁସାରେ 12 ଜିଲ୍ଲା ପାଇଁ ଯଥା ଗଞ୍ଜାମ, ଭଦ୍ରକ, ପୁରୀ, କଟକ, ବାଲେଶ୍ୱର, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, ଜଗତସିଂହପୁର, ନୟାଗଡ଼, ଯାଜପୁର ଓ ମୟୂରଭଞ୍ଜରେ 131 ବ୍ଲକରେ 5.87 ଲକ୍ଷ ହେକ୍ଟର ଖରିଫ ଫସଲ ବର୍ଷା ଓ ବାତ୍ୟାରେ ପ୍ରଭାବିତ ହେଉଛି। ଏବେ କ୍ଷୟକ୍ଷତି ଆକଳନ ଚାଲିଛି ଓ ଖୁବ୍ ଶୀଘ୍ର ଚୂଡ଼ାନ୍ତ ଆକଳନ ଶେଷ ହେବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସେପଟେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ମିଳୁଛି, ପୁଣି ଆସନ୍ତା ସପ୍ତାହରେ ମାଡ଼ି ଆସୁଛି ଆଉ ଏକ ଲଘୁଚାପ। ଏନେଇ ସ୍ପଷ୍ଟ ଚିତ୍ର ଜଣାପଡ଼ିନାହିଁ। ତେବେ ଆଗକୁ ଲଘୁଚାପର ପ୍ରଭାବ କ'ଣ ରହିବ ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।